ଅସଦାଚରଣ ଅଭିଯୋଗରେ ବଦଳି ହୋଇଥିବା ଶିକ୍ଷକ ପୁଣି ଥରେ ସେ ସ୍କୁଲକୁ ଆସିଥିବାରୁ ତାଙ୍କୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକ ତାଲା ବନ୍ଦ କରି ଧାରଣା ଦେଉଛନ୍ତି। ଘଟଣାଟି ନୂଆପଡ଼ା ଜିଲ୍ଲା ବୋଡେନ୍ ବ୍ଲକ ଅନ୍ତର୍ଗତ ଡମଝର ଉଚ୍ଚ ପ୍ରାଥମିକ ବା ଏମ୍ଇ ସ୍କୁଲର। ଏ ବିଦ୍ୟାଳୟର ଶିକ୍ଷକ ସୁରେଶ ଦୀପ ଠିକ୍ ଭାବରେ ସ୍କୁଲ ଆସୁନଥିବା, ପାଠ ପଢ଼ାଉନଥିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରିବା, ଏଭଳିକି ସେ ପଢ଼େଇବାକୁ ଥିବା ପାଠ୍ୟ ଖସଡ଼ା ଅନ୍ୟ ଶିକ୍ଷକ ପଢ଼େଇଲେ ତାଙ୍କ ସହ ଝଗଡ଼ା କରିବା ଆଦି ଅଭିଯୋଗ ହୋଇଥିଲା। ଏଣେଇ ସ୍କୁଲ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ପଣ୍ଡାଙ୍କ ସହ ତାଙ୍କର ମତାନ୍ତର ଦେଖାଦେଇଥିଲା। ଏଣେଇ ଲୋକେ ଅଭିଯୋଗ କରିବାରୁ ଦୁଇ ଶିକ୍ଷକଙ୍କୁ ନିଲମ୍ବିତ କରିଥିଲା ପ୍ରଶାସନ। ପରେ ଜିତେନ୍ଦ୍ର ପଣ୍ଡାଙ୍କୁ ବୁଢ଼ାପଡ଼ା ବିଦ୍ୟାଳୟକୁ ବଦଳି କରାଯାଇଥିଲା ଏବଂ ସେ ସେଇଠି ଅବସ୍ଥାନ ହୋଇଥିଲେ। ସେହିଭଳି ସୁରେଶ ଦୀପଙ୍କୁ ଡୁଡୁକା ମୁଣ୍ଡା ବିଦ୍ୟାଳୟକୁ ବଦଳି କରାଯାଇଥିବା ବେଳେ ଉକ୍ତ ବିଦ୍ୟାଳୟର କିଛି ଅବ୍ୟବସ୍ଥା ପାଇଁ ଗ୍ରାମବାସୀ ଦୀର୍ଘ ଦିନ ହେଲା ତାଲା ବନ୍ଦ କରିଥିବାରୁ ସେ ସେହି ବିଦ୍ୟାଳୟରେ ଜଏନ୍ କରିପାରିନଥିଲେ। ଗତକାଲି ପୁଣି ଥରେ ଡମଝର ବିଦ୍ୟାଳୟକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏମ୍କେ ସାର୍ ଏତ୍କି ଦିନ ହେଲାନ ଗଣିତ ବହି କିଛି ବି ନି ପଢ଼ାବାର ଆରୁ କିନି ଅନ୍ୟ ସାର୍ ପଢ଼ାଲେ ତାଙ୍କ ସାନେ ଗଲିଲା ସାର୍। କିଏ ଦୀପ ସାର୍? କାଣା ତମେ ଚାହୁଁଚ? ଆମେ ଦୀପ ସାର୍ କେ କିନି ଆମର ସ୍କୁଲରୁ ବାହାର କରାଯିବ ବୋଲି ଚାହୁଁଛୁ। ନହେଲେ ନହେଲେ ଆମେ ସ୍କୁଲ ଇଏ ଆନ୍ଦୋଳନ କିନି ଜାରି ରଖମୁ। ନା ନିହାଲ ବେହେରା, ଆମର ସପ୍ତମ ଶ୍ରେଣୀ। ଆଜି ଆମର ସ୍କୁଲ ଧାରଣା ହେଇଛି ଗଲିଆ ଦୀପ ଆଜ୍ଞା ଆମର ସ୍କୁଲରେ ପଢ଼ାବାର ନି ଆରୁ ମାସେ କେ ଥରେ କହୁଛନ୍ ଆରୁ ଅଫିସ୍ ନ ବସିଛନ୍। ଆମର ସ୍କୁଲର ଚାପ୍ଟର ଖଣେ କିନି ପଢ଼ାବାର ଆର୍ ପଢ଼ାବା ଯେ ଆସ୍ବାର ନି ଆର୍ ଟୁକିର ଲୋକେ ଦୁର୍ନୀତି ଦେଉଛନ୍ ଆରୁ ଆମେ ଭୁଲ କାମ କଲେ ଟୁକିର ଲୋକ ଲୋନ୍ ମାର୍କ ହେଉଛନ୍, ଟୁକିର ଲୋକ ପିଟ ବଲୁଛନ୍ ଆର୍ ଆରୁ ବାଟେ ଦେଖିଲେ ନମସ୍କାର ନି କଲେ ସ୍କୁଲ କେ ଆସିକରି ଆମକେ ରାଜନୀତିଟା କରୁଛନ୍ କେକରା କହୁଛନ୍। କାଣା ଚାହୁଁଛ ତମମାନେ? ଆମକେ ନୂଆ ମାଷ୍ଟର ଗୋଟେ ଦରକାର ତାଙ୍କର ବଦଲାରେ। କେନ୍ ମାଷ୍ଟର ବଦଲାରେ? ଏନେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ଦେଇ ଧାରଣାରେ ବସିଥିଲେ। ବିଭିନ୍ନ ନାରାବାଜି କରି ଉକ୍ତ ଶିକ୍ଷକଙ୍କ ଅନ୍ୟତ୍ର ବଦଳି କରି ଅନ୍ୟ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇଥିଲା। ଏଭଳିକି ଉକ୍ତ ଶିକ୍ଷକଙ୍କ କୁଶ ପୁତଳିକା ଧରି ଗାଁରେ ର୍ୟାଲି କରିବା ସହିତ ସ୍କୁଲ ପରିସରରେ ଦହନ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ବୋଡେନ୍ ପୋଲିସ ପ୍ରୟାସ କରିଥିବା ବେଳେ ଖବର ଲେଖା ହେବା ପର୍ଯ୍ୟନ୍ତ କୌଣସି ଶିକ୍ଷା ଅଧିକାରୀ ଆସିନଥିଲେ। ସନ୍ଧ୍ୟାରେ ପୋଲିସ ଓ ଗ୍ରାମ ପ୍ରତିନିଧିଙ୍କ ଆଲୋଚନା ହୋଇ ସମସ୍ୟାର ସମାଧାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆମର ଦାବି ଥିଲା ଆଜ୍ଞା, ଏ ଆମର ଦୀପ ସାର୍ ବହୁତ ଦିନ ହେଲା ଆମର ସ୍କୁଲରେ ଇରେଗୁଲାର ଆସୁଥିଲେ, ସେ ନିୟମିତ ପାଠ ପଢ଼ି ନଆସୁଥିଲ ଆର୍ ପାଠ ପଢ଼ାବା ବେଲେ ବି ଛୁଆମାନଙ୍କର ପୁରା ସାଟିସ୍ଫାଏ ସେ ସାର୍ ଉପରେ ନେଇନ ଆରୁ ଯେତେବେଳେ ବି ଆସିଲେ ଗାଁରେ ସେମାନେ ଗୋଟେ ଗୋଷ୍ଠୀ କରିକରି ଚାରିଟା ପିଲାକୁ ଧରୁଛି, ସେ ପାଞ୍ଚଟା ପିଲାକୁ ଧରୁଛି, ସବୁ ପିଲା ଗୋଟେ ସ୍କୁଲରେ ପାର୍ଟ ନେଇ ପଢ଼ିକରି ସେମାନେ ଗୋଟେ ଭିତରେ ଗୋଟେ ଗଣ୍ଡଗୋଳ ମାହୋଲ ବନେଇଥିଲେ। ସେ ଦୃଷ୍ଟିକୁ ନେଇକରି ଆମେ କମ୍ପ୍ଲେନ୍ ହେଇଥିଲା ଦିନେ ଏ ବିଓ ଦୁଇଟା ଆରୁ CRC ଆସିଥିଲେ ଇନକ୍ୱାରିରେ। ଇନକ୍ୱାରି ଆସିଲା ଦିନେ ସେ ମୋତେ ବି ଡାକିଥିଲେ, ତ ସେଦିନ ଆମେ ଗାଁବାଲି ପୁରା ସ୍ପଷ୍ଟ ଲେଖିକରି ଦେଇଥିଲୁ ଯେ ଆରୁ ମୋର ଆଡ଼ୁ ବି ଲେଖି କରିଥିଲି ଯେ ଏ ଦୁଇଟା ସାର୍କେ ଅନ୍ୟତ୍ର ବଦଲି କରାଯାଉ ଆର୍ ଆଉ ଦୁଇଟା ସାର୍ ଆମକୁ ସ୍କୁଲରେ ଦିଆଯାଉ। କିନ୍ କିନ୍ ସାର୍? ଆମର ପଣ୍ଡା ସାର୍ ଆଉ ଦୀପ ସାର୍କେ, ତ ସେ ଆମର କମ୍ପ୍ଲେନ୍ ବୋଲେ ସେମାନେ ସସ୍ପେନ୍ସନ୍ ବି ଥିଲେ, ସସ୍ପେନ୍ସନ୍ କ୍ୟାନସଲ୍ କରିବା ଆଜ୍ଞା କାଲି ଆମେ ଜାଣିବାକୁ ପାଇନୁ ଯେ ଫେର୍ ସୁରେଶ ଦୀପ ସାର୍କେ ଡମଝର ଏମ୍ ସ୍କୁଲ ଫେର୍ ସେ ନିଯୁକ୍ତି ଦିଆଯାଇଛି ବୋଲିକରି। ଏବେ ଆପଣ କାଣା ଚାହୁଁଛନ୍ତି? ଆମେ ଆଜ୍ଞା ସୁରେଶ ଦୀପ ଆଜ୍ଞା ଆମର ସ୍କୁଲରେ ନିଆସବାର କଥା ସେମାନେ ସେମାନେ ଅଲଗା ରହିକରି ଆମକୁ ଅନ୍ୟ ମାଷ୍ଟର ଦିଆଯାଉଛି। ସେ ଆସିଲା ପରେ ଆସିଲା ପିଲା ଆଜ୍ଞା ସ୍କୁଲରେ ବହୁତ ସେ ବିଶୃଙ୍ଖଳା ହେଉଛେ, ସେ ଲୋକ ଛୁଆ ପିଲାର ବି ଲାଗି ନାଇଁ ନା ଜାଣିଲେ। ମୋ ନାଁ ସରୋଜ କୁମାର ବେହେରା ଆଜ୍ଞା। ଡୋମଝରରେ ଦୀପ ସୁରେଶ ଚନ୍ଦ୍ର ଦୀପ ବୋଲିକରି ଜଣେ ମାଷ୍ଟର ଥିଲେ, ଆଉ ପଣ୍ଡା ଜିତେନ୍ଦ୍ର ପଣ୍ଡା, ଏ ଦୁଇଟା ମାଷ୍ଟର ଭିତରେ ତାଙ୍କର କଲିକଜିଆ ଯେନ୍ ଦିନ ଠାନୁ ଇନାକେ ଜଏନ୍ କଲେ ସେଦିନ ଠାରୁ ଅଛି, ଆଉ ମଝିରେ ତାଙ୍କ ନାଁରେ ଥାନା କେସ୍ କଚେରୀ ବି ହେଇଗଲାନ। ଆମର ୟୁପି ସ୍କୁଲ ମ୍ୟାଡ଼ାମ ତାଙ୍କ ନାଁରେ ଝିଅମାନଙ୍କେ ଖରାପ ଆଚରଣ କରୁଛନ୍ ବୋଲି ବି କେସ୍ ଦିଆ ହେଇଥିଲା, ଆଉ ଥାନାରୁ ଆସିକରି ଆମେ ଗାଁବାଲା ବସିଥିଲୁ ତାଙ୍କ ସାଙ୍ଗେ ସମାଧାନ ବି କରିଥିଲୁ। ତ ସେସବୁ ଜିନିଷ ନେଇକରି
मझीरे सरपंच कमिटी बसिकी तांकर दुई लोक के ट्रांसफर करबार लागि लेखागला और दुई जन ऑलरेडी ट्रांसफर होगा 22 तारीख दिन ठारू तो आज फेर से सुरेश चंद्र दीप आसिकी जॉइन करबार लागि स्कूल के आमर स्कूल के एसएनएम स्कूल के तुम्हें गाँव वाला स्कूल पिला माने टोटाली स्कूल आम नहीं आसू जदि सुरेश चंद्र दीप जॉइन कले बोल कर पिला माने धारणा दे छन और पिला मानकर कहबार कथा हो झील मान के खराब व्यवहार कर और पिला माने दुईटा कहूँ जे छ क्लास सात क्लास के गणित बिल्कुल नहीं पढ़ाबार राजपति से 15 दिन थरे आसन आउ खाली सिग्नेचर करके पलासन ताको स्टाफ भी आपके कहूँ आमर दाबी होचे से बिल्कुल डोमझर रे जॉइन करबाटा नहीं से धारणा जारी रहबा नाले पिला नहीं छाड़ू बिल्कुल स्कूल के नुआपड़ारू सांबो कुमार सराफंक रिपोर्ट सनस्टार टीवी।